ଘଣ୍ଟାରେ 3 ଘଣ୍ଟାରେ ବର୍ଷା ବେଶୀ ପାଣି ଆସୁଛି। ଆଉ ନଦୀ ବି ଆହୁରି ପାର କରିକି ବିଲ ଆଡ଼େ ସବୁ ମାରିଦେଲା। ତଳି ବି ଆଉ ସାଫା ହେଇଗଲା। ଆଉ କଷ୍ଟ ହେଉଛୁ ବାଲି ପାଲି ସବୁ ଆଉ ତଳିରେ ପକାଇ ଦେଇକି ଗଲା। ଆଉ ବହୁତ ପରିଶ୍ରମ କଲେଣି। ଏଟା ବିଲ ବେଶୀ ପତ୍ର ଲାଗିଛି ଆଉ କ'ଣ କରିବୁ। ଆଉ ଏଟା ବହୁତ ପରିଶ୍ରମ କଲେ ଏକା ହେବ। ଏଟା ବି ବିଲ ହେବ କି ନାହିଁ କି ଆଉ ନଦୀ ହେଲା ଭଳିଆ ଲାଗଲା। ଆଚ୍ଛା ଆଚ୍ଛା। हेलो गाइज वेलकम टू माय न्यू ब्लॉग। दोस्तों ए दिन मानकर आपण मैंने जानते बहुत प्रबल मात्रा रे वर्षा भी होची। सो आम गाँव में जी सब बिल अच्छी सब प्लेन हो जाए पूरा जोरजार वर्षा भी होती। आपण मान को देखी नौची दृश्य देखा सरकार कौन सहायता मिलूँ। कैमरामैन देखते तौक माने जो देखिपार देखो पूरा धान के पूरा तले पूरा ढली पड़ी देखो पूरा भितर भी पशि जाऊँ पूरा। तो आज किसी आप देखी नौ पानी सब ढली आस चाषी आ कौन कर कहल टे कौन खाइब कौन पीब आती सब परिश्रम कर ना सब बेकार। ये जो देखिपार बाली जो भाव प्लेन होती माने जगह धान लगाई सब बाली सब प्लेन ही पड़ा तो किसी फार्मर्स मैंने भी से जगह तोली काढ़ुं पार्टी जाए आम टे डिस्कसन करवा हृदय केते जंत्रणा आस तो दर्शक बंधु देखिपारे से जगह आई जगह भी देखिपारे पूरा बाली माने आमर नालटा देखिपारे केते तले अच्छी किंतु हाइट देखिपारे केते जोर रे पानी आसी नथिला एते ऊपर आसी नथांता तुम चिंता भी करियबनी। आउ गोटे चाषी ये सब जिनस करने माने बहुत दिन लगे देखा बहुत कष्ट भी लगुच जेहेतु मो गाँव में मो लोक मैंने केमती काम कर मुझे जानती जेहेतु मुझे जन फार्मर्स फैमिली आसो जी कि जगह रही ढड़ा हुए से ही फार्मर्स मान दुख बुझे। कैमरामैन भी मालिक आसवाई बहुत मुस्किल होते एत सहज नहीं जेहेतु मत देखिए आसवे कहले वीडियो सुट हो पारे पूरा कैमरा को देखिए आसवा पड़े। तो गाइस देखो पूरा कैमरामैन टे देखे गोड़ केते कष्ट देखिपारे मैंने ये जो देखुं माटी लेयर रु ये तल लेयर को देखो पूरा ए तले पर्यंत पूरा माटी ढुकी जाए माने भावतु चाषी कौ प्रकार से काम कर माने बहुत दिन भाई बहुत टाइम भी लगे तो जानी ए वर्ष एक्चुअली पूर्व खाद्य आने सरकार सहायता मिले जो मिले तो गाइज ये जो पत्थर देखुं ना सब से पटू पत्थर सब माने हेली जाने सब माने भाव पानी केते जोर सोर आस पूरा प्लेन मुझे मान को देखी नौची आगे गला तो बहुत दुख कथा माने निजक बहुत कष्ट भी लगुच जेहेतु चाषी गोटे केते कष्ट से चाष कर कि केते बस्ता हेले मिले ये जमी तार से गोटे इंटेंशन बट चाषीर भाग्य कहले हम कौन कहले मुझे जापार तो दर्शक बंधु मो पार्टी भी किसी वार्ड भी बाहर नहीं कौन कहली जंत्रणा लगुच मत गाइज देखिपारे वाटरफॉल माने बहुत बढ़िया सी तो दर्शक बंधु यहाँ वाटरफॉल ना यहाँ बिल जे भी ये आसिक फोटो उठेबे आज फोटो देखो लगे वाटर किंतु दर्शक बंधु ये जो वाटरफॉल पर दिशुची दृश्यटा यहाँ हूँ बिलटा
ମାନେ ଯେତିକି ସବୁ ମାଟି ଥିଲା ଯେତିକି ସବୁ ପଥର ଥିଲା ସବୁ ଠେଲିକି ଆଣିଛି ମାନେ ଭାବି ନିଅ ତ ପାଣିର ପାୱାର କେତେ ଜୋରସୋର ନଥିବ ଯେ ସବୁ ପଥର ଠେଲିକି ଆଣିଛି କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେଲେ ଏଡ଼େ ଏଡ଼େ ପଥର ସବୁ ମାନେ ଠେଲିକି ଆଣିଛି ଦେଖନ୍ତୁ ପୁରା କ୍ୟାମେରାମ୍ୟାନ୍କୁ ଦେଖେଇ ଦେଉଛି ସେ ଆପଣମାନଙ୍କୁ ଦେଖେଇ ନେବ ମାଟିର ଲେୟର୍ରୁ ଯେତିକି ପଥର ଥିଲା ସେଇ ପଥର ସବୁ ଉଠେଇକି ଆଣିକି ସେପଟ ପୁରା ଫିଙ୍ଗି ଦେଇଛି ଓ ମାଇ ଗଡ୍ ରିଏଲି ମାନେ ଚାଷୀ କ'ଣ ଖାଇବ ତ ଆପଣ ଦେଖିପାରୁଥିବେ ସେ ଉପରେ ଜାଗାଟା ଦେଖିବା ପୁରା ପ୍ଲେନ୍ ମାନେ ଲାଗିବ ପୁରା ୱାଟର୍ ଆପଣ ଦେଖି ଜାଣିପାରୁଥିବେ ଆଉ ମୋତେ ବି ଏକ୍ସପ୍ଲେନ୍ କରିବା ଦରକାର ନାହିଁ ଆଉ ଟିକେ ଆମେ ପାଖକୁ ଆସିଲୁ ଆପଣମାନଙ୍କୁ ଦେଖି ନେବା ପାଇଁ ବହୁତ ପାଖରେ ଆସିଲୁ ତ ସେଇ ଭିତରେ କେତେ ଗଭୀର ଅଛି ମୁଁ ବି ଜାଣିନି ମୋ ଭିଡ଼ ପାଇଁ ବି ଆମକୁ ବହୁତ ଡର ହେଇଛି ତ ଦର୍ଶକ ବନ୍ଧୁ ଆମେ ପୁରା ପାଖକୁ ଆସିକି ଆପଣମାନଙ୍କୁ ଦେଖେଇ ନେଉଛୁ ଯେହେତୁ ଆମେ ପାଖକୁ ଆସିବାର କାରଣ ହେଉଛି କି କେତେ ଜୋରସୋରରେ ପାଣି ଆସୁଛି ଆପଣମାନେ ଦେଖି ଜାଣିପାରୁଥିବେ ତ କେଉଁଭଳି ଭାବରେ ପାଣିର ଫୋର୍ସ କେତେ ଆସୁଛି ଦେଖି ଜାଣିପାରୁଥିବେ ସେଥିପାଇଁ ଆମେ ପାଖକୁ ଆସିକି ସୁଟ୍ କରିଛୁ ତ ମାଟିର ଲେୟର୍ କେତେ ଅଛି ଆଉ ତା ତଳେ ମାଟିର ଲେୟର୍କୁ ଆଉ ତା ତଳେ ପଥର ତ ଦର୍ଶକ ଏଇ ଜିନିଷ ସବୁ ଦେଖାଯାର ଦୃଶ୍ୟ ହେଉଛି ଯେହେତୁ ଆମେ ଗାଁର ପିଲା ତ ଏଇ ଜାଗାରେ ମିଡ଼ିଆ ବି କିଏ ଆସିବାଟା ଏତେ ସହଜ ନାହିଁ ତ ଗାଁ ଲୋକ ବି ବହୁତ ଦୁଃଖରେ ବି ଅଛନ୍ତି କିନ୍ତୁ ମାନେ ଗୋଟେ ଜିନିଷ ଏମିତି ପ୍ରୋବ୍ଲେମ୍ ହେଲେ କ'ଣ ସଲ୍ୟୁସନ୍ ଅଛି ଆଉ ସରକାରଙ୍କୁ କ'ଣ ସହାୟତା ଅଛି ଏତିକି ବି ତାଙ୍କେ ଜାଣିନାହାନ୍ତି ଯେହେତୁ ଇଣ୍ଟରନେଟ୍ ସୁବିଧା ଏତେ ନାହିଁ ଏଇ ଜାଗା ଆଉ ସେପଟେ ବହୁତ ଲ୍ୟାଣ୍ଡଫଲ୍ ବି ହେଉଛି ମାନେ ସେଇପଟେ ଏରିଆ ଦେନ୍ ଏପଟେ ଏରିଆ ତ ଆମ ପାଖେ ଟାଇମ୍ ବି ନାହିଁ ଆମେ ଯାଇପାରୁନି ଯେତେବେଳେ ସମୟ ହେଲେ ଆମେ ଆପଣମାନଙ୍କୁ ଦେଖେଇ ନେବୁ କେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ଆଉ ଜଣେ ଏଠି ଚାଷୀ ଅଛନ୍ତି ଆଉ ତାଙ୍କୁ ଆମେ ପଚାରି ନେବା ତାଙ୍କ ଭିତରେ କେତେ କଷ୍ଟ ନଥିବ ଆଉ ଏଇଠୁ ଯେତିକି କଷ୍ଟ କରିଛନ୍ତି ଆଉ ଚାଲନ୍ତୁ ଆମେ ତାଙ୍କଠୁ ଜାଣିନେବା ଯେହେତୁ ଚାଷୀ ହିଁ ଜାଣିଛି ସେଇ ପ୍ରୋବ୍ଲେମ୍ କ'ଣ ଫେସ୍ କରିଛି କ'ଣ ନାହିଁ କ'ଣ କ'ଣ କହୁଛନ୍ତି ଏ ବର୍ଷ ଆମେ ଆଦିବାସୀ ଆମେ ଚାଷୀ କରିକିରି ପାହାଡ଼ ଅଞ୍ଚଳ ରହିକିରି ଆମେ ଟିକେ ବିଲ ଗୋଟେ ଦୁଇଟା ଥିଲେ ସେଟା ଆମେ ତଳି ପକାଇଲୁ କିନ୍ତୁ ତଳି ପକାଇକିରି ବର୍ଷାଟା ରାତି ସମୟ ଆସିଗଲାଣି ତେଣୁ ତଳି ମଧ୍ୟ ସବୁ ମାଡ଼ି ବସିଛି ବିଲ ନଷ୍ଟ ହେଇଯାଇଛି ଆଉ ସବୁ ବାଲି ପକାଇ ଦେଇଛି ସେଥିପାଇଁ କାମ କରିବାକୁ ମଧ୍ୟ ଆଉ କିଛି ଜାଗା ନାହିଁ ତେଣୁ ଆମେ କେମିତି ବଞ୍ଚିବୁ କେମିତି ପିଲା ଛୁଆ ସବୁ ଆମେ ଆଉ ବଞ୍ଚାଇବୁ ସେଇଟା ଆମର ପ୍ରକୃତରେ ଆମର ଚିନ୍ତାଧାରା ଅଛି ସେଥିପାଇଁ ଯେତେବେଳେ ବନ୍ୟା ଆସିଛି ସେତେବେଳେ ଅଫିସର ମାନେ ଆସି ସବୁ ଦେଖିଛନ୍ତି କିନ୍ତୁ ସାହାଯ୍ୟ ପାଇବ କି ନାହିଁ କି ଆମେ ବଞ୍ଚିବା ପାଇଁ ସେଥିପାଇଁ ଯାହା ଯେତିକି ଅଛି ବଢ଼ିଗଲା ସେଥିପାଇଁ ଆମେ ପୁଣି ଆଉ କାର୍ଯ୍ୟ କରୁଛୁ ସୋ ଦର୍ଶକ ବନ୍ଧୁ ଶୁଣିପାରିଲେ ଆପଣମାନେ ଚାଷୀଙ୍କର ଦୁଃଖ କେତେ ଅଛି ଯେହେତୁ ଏମାନଙ୍କର ଏବେ ଦେଖ ଜଣେ ଜବ୍ କରୁଛି ବୋଲି କହିଲେ ଜବ୍ରେ ହିଁ ଡିପେଣ୍ଡ କରେ ଜଣେ ଚାଷୀରେ ହିଁ ଡିପେଣ୍ଡ କରେ ସୋ ଯେତିକି ସବୁ ମାଟି ବି ଧସକି ଯାଇଛି ଯେତିକି ସବୁ ବାଲି ଆଉ ତା ସହିତ ପଥର ସବୁ ନେଇକି ପଳେଇ ଆସିଛି ସବୁ ମାନେ ପାଣି ସୋ ଚାଷୀଙ୍କର ଏଇଟା ଗୋଟେ ଜିନିଷ କି କିଛି ସରକାରଙ୍କଠୁ ସହାୟତା ମିଳିବ ତାହେଲେ ଯାଇକି ଆମେ ଟିକେ ଖୁସି ହେବୁ ତାହେଲେ ଯାଇ ମାନେ ଚାଷୀର ଗୋଟେ ଦୁଃଖଟା ମାନେ ଦୂରତା ହେଇଯିବ ସୋ ଆପଣମାନେ ଶୁଣିପାରିଲେ ଚାଷୀର ଗୋଟେ ଚାଷୀ ହିଁ ଚାଷୀର ପ୍ରୋବ୍ଲେମ୍କୁ ଜାଣିପାରେ ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବି ଦେଖେଇ ନେବି ଆଉ ବହୁତ ଜାଗାରେ ଏମିତି ଲ୍ୟାଣ୍ଡଫଲ୍ ବି ହେଇଛି ବହୁତ ଜାଗାରେ ମାଟି ବି ଧସକିଛି ଆଉ ଆପଣମାନଙ୍କୁ ବି ସେତେବେଳେ କହିଲେ କି ବିଲଟା ଯେଉଁ ବିଲ ବୋଲି ଲାଗୁନି ସେଇ ଜାଗାରେ ନାଳ ପରି ଲାଗୁଛି ତ ଦର୍ଶକ ବନ୍ଧୁ ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ଜିନିଷ ଦେଖିବା ପାଇଁ ମଧ୍ୟ ପାଇଥିବେ କି ଚାଷୀଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ଗାଁ ଏରିଆ ମାନଙ୍କର ଲୋକ କେମିତି ବି ଚଳୁଛନ୍ତି କେବଳ ଚାଷରେ ହିଁ ସେମାନେ ନିର୍ଭର କରନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଥିବାରୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଖରେ ନେଇକି ଆସିବି ତ ଜଷ୍ଟ ଆପଣମାନେ ସପୋର୍ଟ କରନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ